କନକ୍ଲେଭରେ ଯେଉଁ ଚାଷୀମାନଙ୍କୁ ନେଇକି ଯେଉଁ ଏ କନକ୍ଲେଭ ହେଉଛି, ଏଇଟା ପ୍ରକୃତରେ ଏକ ଉତ୍ସାହଜନକ କନକ୍ଲେଭଟା, ଯେଉଁଠି ଚାଷୀମାନଙ୍କୁ ଆଗକୁ ବଢ଼ିବା ପାଇଁ ସେମାନଙ୍କୁ ଉତ୍ସାହ କରାଯାଉଛି। ଏଇ ସମ୍ମାନ ଗୋଟେ ବଡ଼ କଥା ନୁହଁ, କିନ୍ତୁ ସେମାନଙ୍କୁ ଯେଉଁ ଦୁନିଆ ଆଗରେ ଦେଖାଯାଉଛି ଏମାନେ ଏକ ପ୍ରତିଭା ଚାଷୀ, ଏମାନେ ଚାଷକୁ ନେଇକି ବିଭିନ୍ନ ପ୍ରକାର କାର୍ଯ୍ୟ ଆଗକୁ ବଢ଼ୁଛନ୍ତି, ଆଉ ଏମାନେ ଆଗକୁ କେମିତି ଆହୁରି ଉନ୍ନତ ଧରଣର ଚାଷ କରିବେ, ଆଉ ଆଜିର ଯୁବପିଢ଼ି କେମିତି ଚାଷ ପ୍ରତି ଆକୃଷ୍ଟ ହେଇକି ଆଗକୁ ଚାଷକୁ ନେଇକି ନିଜ ଜୀବନ ଗଠନ କରିବେ, ଇଏ ଏକ ମାଧ୍ୟମ। ଗାଁରୁ ଆସିଲେ ଏମିତି ଲୋକ ଶିଖିବେ, ଆଗକୁ ଚାଷ ବଢ଼ାଇବା ପାଇଁ ଉତ୍ସାହ ହେବେ। ଯଦି ଆମ ଚାଷୀ ଭାଇମାନେ ଯାଇ ବାହାରେ ଦାଦନ ଖଟୁଛନ୍ତି, ଏମିତି ଯଦି ଚାଷ ଉପରେ ମନ ଦେବେ, ଆଗରୁ ଆଗକୁ ନିଶ୍ଚୟ ଯିବେ। ସାର୍, ମୁଁ ପୋଟଳ, ବାଇଗଣ ଆଉ ଆପଣଙ୍କର ଧାନ, ବିଭିନ୍ନ ପ୍ରକାର ଫସଲ କରେ, ମାନେ ଯାହାକି ନୂତନ ଜିନିଷ ମୁଁ ସବୁ ତିଆରି କରେ, ଯେଉଁଟା ଆପଣଙ୍କର ଯେଉଁଟା 42 ଡିଗ୍ରୀ ଟେମ୍ପରେଚର ଯେଉଁଟା କୋବି ନ ହୁଏ, ମୁଁ ସେ କୋବି ବି କରେ ଆପଣ ଖରାଦିନେ। ଆଜ୍ଞା, ଅର୍ଗସ ହେଉଛି ଯାହାକି ସିଏ ଆଜ୍ଞା ପଲ୍ଲୀ ଗାଁରୁ ପଞ୍ଚାୟତ ତଳରୁ ଆଣିକି ଆଜ୍ଞା ଉଦ୍ୟୋଗୀମାନେ ଯେଉଁ ଛୋଟ ଚାଷୀକି ଆଣିକି ଠିଆ କରିପାରୁଛି। ଆଉ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଆପଣଙ୍କ ଅର୍ଗସ ଚ୍ୟାନେଲକୁ।